ନମସ୍କାର ଶ୍ରୋତାଗଣ, ଆଜି ଡିସ୍କସ୍ କରିବା ଓସିଡି ରୋଗଟି କ'ଣ ଆଉ ଆର ଲକ୍ଷଣ କ'ଣ। ମୋ ନାଁ ଡକ୍ଟର କୀର୍ତ୍ତି ଅନୁରାଗ। ମୁଁ ଗୋଟେ ସିନିୟର କନସଲଟାଣ୍ଟ ସାଇକିଆଟ୍ରିଷ୍ଟ, ଗୋଟେ ସେକ୍ସୁଆଲ ଡିସଅର୍ଡର ସ୍ପେଶାଲିଷ୍ଟ ଆଉ ଗୋଟେ ଡି ଆଡିକ୍ସନ୍ ସ୍ପେଶାଲିଷ୍ଟ। ତ ଓସିଡି ରୋଗ ମାନେ କ'ଣ? ଓସିଡି ରୋଗର ଅଲଗା ନାଁ ହେଲା ସୂଚୀବାଇ ରୋଗ ବି। ଯେମିତିକି ନାଁରେ ହିଁ ଓସିଡି ଅଛି, ତାର ପୂର୍ଣ୍ଣ ବାକ୍ୟ ହେଲା ଅବସେସିଭ୍ କମ୍ପଲସିଭ୍ ଡିସଅର୍ଡର। ଆ ଦେହରେ ଗୋଟେ ଅବସେସନ୍ ଥାଏ, ଗୋଟେ କମ୍ପଲସନ୍ ଥାଏ, ଯାହା ଯୋଗୁଁ ଏ ଅସୁବିଧା ହୁଏ। ଅବସେସନ୍ ମାନେ କ'ଣ? ଅବସେସନ୍ ମାନେ ହେଲା ମନକୁ ବାରମ୍ବାର କିଛିଟା ଦୁଶ୍ଚିନ୍ତା ଆସିବା, ଯେଉଁଟାକି ଆପଣ ଚିନ୍ତା କରିବାକୁ ଚାହୁଁନାହାନ୍ତି। ଆପଣ ଜାଣିଛନ୍ତି ଯେ ସେଇଟା ଭାରି ବେଫାଲତୁ ଜିନିଷ, କିନ୍ତୁ ସେଇଟା ମନକୁ ବାରମ୍ବାର ଆସି ଚାଲେ। ଆଉ ଯେତେବେଳେ ବହୁତ ବାରମ୍ବାର କରିକିନା ଏଇ ଚିନ୍ତା ଗୁଡ଼ା ମନକୁ ଆସେ, ତାପରେ ଆମେମାନେ କମ୍ପଲସନ୍ କାର୍ଯ୍ୟଟି କରୁ, ଯାହା ଯୋଗୁଁ କି ଅବସେସନ୍ଟା କମେ। ଆଉ ଏଇଟା ଗୋଟେ ସାଇକେଲ ଭଳିଆ ପ୍ରକ୍ରିୟାରେ ଚାଲିଥାଏ। ତ ଗୋଟେ ଉଦାହରଣ ନେବା, ଯେମିତିକି ଗୋଟେ ବ୍ୟକ୍ତିତ୍ୱଙ୍କୁ ମନେକର ଲାଗିଲା ଯେ ଘରେ ତାଲା ପଡ଼ି ନାହିଁ, ତ ତାଙ୍କୁ ଏଇ ଡାଉଟଟା ଆସିଲା। ସିଏ ଗଲେ, ଥରେ ଚେକ୍ କରିଦେଲେ, ସରିଗଲା। ତାପରେ ବି ତାଙ୍କ ମନକୁ ଏଇ ଡାଉଟଟା ଆସି ଚାଲିଲା ଯେ ତାଲା ପଡ଼ିନି। ସିଏ ଜାଣିଛନ୍ତି ଯେ ଏଇଟା ଗୋଟେ ବିନା କାରଣର ଡାଉଟ୍, ସେ ଚେକ୍ କରିସାରିଛନ୍ତି ଯେ କ୍ଲିଅର୍ ହେଇଯାଇଛି, କିନ୍ତୁ ଆସୁଛି। ଆଉ ଏତେ ଥର ଆସିଲାଣି ଯେ ସିଏ ଆଉ ନିଜ ମନକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ଆଉ ସେ ନିଜେ ଯାଇକିନା ରାସ୍ତାରୁ ଫେରିକିନା ପୁଣି ସେ ତାଲାଟାକୁ ଚେକ୍ କରୁଛନ୍ତି ଯେ ତାଲା ପଡ଼ିଛି କି ନାହିଁ। ତ ତାଲା ଚେକ୍ କରିବାଟା ହେଲା କମ୍ପଲସନ୍। ମନକୁ ଡାଉଟ୍ ଆସିବା ଯେ ତାଲା ପଡ଼ିଛି କି ନାହିଁ ଘରେ, ସେଇଟା ହେଲା ଅବସେସନ୍। ଅବି କେଉଁ କେଉଁ ପ୍ରକାରର ଓସିଡିର ଲକ୍ଷଣ ଦେଖାଯାଏ, ସେଇଟା ଆମେ ଡିସ୍କସ୍ କରିବା। ପ୍ରଥମ ଲକ୍ଷଣ ଯେଉଁଟା ଦେଖାଯାଏ ସେଇଟା ହେଲା ଯେ ବାରମ୍ବାର ଡାଉଟ୍ ଆସେ ସେମାନଙ୍କୁ। ବହୁତ ଛୋଟ ଛୋଟ ଜିନିଷରୁ ବଡ଼ ବଡ଼ ଜିନିଷ ପର୍ଯ୍ୟନ୍ତ ଡାଉଟ୍ ଆସେ। ଯେମିତି କି ହାତ ଗୁଡ଼ା ଅସନା ଅଛି, ସେଇଟା ସଫା ନାହିଁ। ତ ଏଇ ବ୍ୟକ୍ତିତ୍ୱମାନଙ୍କୁ ଯେତେ ଥର ହାତ ଧୋଇଲେ, ଯେତେ ଥର ହାତ ସଫା କଲେ ସାନିଟାଇଜରରେ ବି ଆଙ୍କୁ ଲାଗେ ହାତରେ କିଛି ଜୀବାଣୁ ଅଛୁ। କିମ୍ବା ଘରଟା ଯେତେ ଥର ଧୋଇଲେ ସଫା କଲେ ତାଙ୍କୁ ଲାଗେ ଯେ ଘରଟା ଅସନା ଅଛି। ଦ୍ୱିତୀୟ ପ୍ରକାରର ଡାଉଟ୍ ଆସେ କି ନିଜ ପାର୍ଟନର ଉପରେ, କି ପାର୍ଟନର ତାଙ୍କୁ ପ୍ରେମ କରୁନି, ଆଉ କାହା ସାଙ୍ଗରେ ସମ୍ପର୍କ ରଖୁଛି। ଯେତେ ଥର ବି ତାଙ୍କୁ ବୁଝା ହେଲେ, ଯେତେ ପ୍ରୁଫ୍, ଯେତେ ଏଭିଡେନ୍ସ, ଯେତେ ଜିନିଷ କହିଲା ପରେ ବି ସେମାନେ ମନକୁ ବୁଝେଇ ପାରନ୍ତିନି ଯେ ତାଙ୍କ ପାର୍ଟନର ତାଙ୍କ ପ୍ରତି ପ୍ରେମ କରୁନାହାନ୍ତି ବୋଲି। ଆଉ ସବୁବେଳେ ମନରେ ଡାଉଟ୍ ଆସି ଚାଲେ। ଆକୁ ଛାଡ଼ିକିନା ଡାଉଟ୍ ଏମିତିଆ ଆସେ ଯେ ସେମାନେ ଯେତେବେଳେ କଥାବାର୍ତ୍ତା କରୁଛନ୍ତି କିଛି ଭୁଲ କହିଦେଲେ କି, କାହାକୁ ଯେତେବେଳେ ମେସେଜ ପଠାଉଛନ୍ତି ମୋବାଇଲରେ କିଛି ଭୁଲ ଲେଖିଦେଲେ କି, ଯେତେବେଳେ କାହା ସାଙ୍ଗରେ କଥାବାର୍ତ୍ତା ଚାଲିଛି କି କିମ୍ବା କିଛି ଡିସ୍କସନ୍ କରୁଛନ୍ତି, ସେଇ ଭିତରେ ତାଙ୍କୁ ଲାଗେ ସେମାନେ ଯାହା କହୁଛନ୍ତି ସେଇ ସବୁ ଜିନିଷ ଗୁଡ଼ା ଲୋକ ବୁଝିପାରୁଛନ୍ତି କି ନାହିଁ। ଏମିତି ନାନା ପ୍ରକାରର ଡାଉଟ୍ ତାଙ୍କ ମନକୁ ଆସିପାରେ। ବହୁତ ଛୋଟ ଛୋଟ ଡାଉଟ୍, କିନ୍ତୁ ଏଇଟା ଦିନକୁ ସବୁବେଳେ ଆସି ଚାଲେ, ଆସି ଚାଲେ, ଆସି ଚାଲେ। ଦ୍ୱିତୀୟ ପ୍ରକାରର ଲକ୍ଷଣ ଏମିତି ଦେଖାଯାଏ ଯେ ସେମାନେ ଚେକ୍ କରନ୍ତି, ବହୁତ ସାରା ଜିନିଷ ଚେକ୍ କରନ୍ତି। ରୁମ୍ରୁ ବାହାରି ଯିବେ, ପଙ୍ଖାଟି ବନ୍ଦ ଅଛି କି ନାହିଁ ଚେକ୍ କରିବେ। ଘରୁ ଛାଡ଼ିକିନା ଯିବେ, ଏସି ଲାଇଟ୍ ଆଉ ବାକି ସବୁ ଫ୍ରିଜ୍ ଫିଜ୍ ସବୁ ବନ୍ଦ ହେଇଛି କି ନାହିଁ, ଚୁଲି ବନ୍ଦ ହେଇଛି କି ନାହିଁ ଚେକ୍ କରିବେ। ଘରୁ ବାହାରିକି ଗଲାବେଳେ ତାଲା ଠିକ୍ସେ ପଡ଼ିଛି କି ନାହିଁ ଚେକ୍ କରିବେ। ଠିକ୍ ଭାବରେ ତାଙ୍କର ଗାଡ଼ିକୁ ସଜାଡ଼ିକିନା ସାଇଡ଼୍ କରିକି ଗ୍ୟାରେଜରେ ରଖିଛନ୍ତି କି ନାହିଁ ଦେଖିବେ। ଘରେ ସବୁ ଜିନିଷପତ୍ର ସଠିକ୍ ଜାଗାରେ ଅଛି କି ନାହିଁ ଦେଖିବେ। ତାଙ୍କ ଟେବୁଲରେ ଯେଉଁଠି ସେମାନେ ବସିଛନ୍ତି ସେଇ ସବୁ ଜାଗାରେ ସବୁ ଜିନିଷ ଗୁଡ଼ା ନିୟମ କାନୁନ ମାନିକି ଠିକ୍ ଜାଗାରେ ରହିଛି କି ନାହିଁ। କୌଣସି ଜିନିଷ ଯଦି ଏପଟ ସେପଟ ହେଇଯାଏ କିମ୍ବା ତାଙ୍କ ଜାଗାରେ ନଥାଏ, ତାହେଲେ ତାଙ୍କ ମନରେ ଟେନସନ୍ ଆସିଯାଏ। ସେମାନେ ଭାବି ପାରନ୍ତିନି ଯେ କ'ଣ କରିବେ, ଆଉ ବାରମ୍ବାର ତାକୁ ଯାଇକିନା ସଜାଇବା ପାଇଁ କିମ୍ବା ଚେକ୍ କରିବାକୁ ସେମାନେ ଚେଷ୍ଟା କରନ୍ତି। ଏମିତି ବି ସିଚୁଏସନ୍ ଆସିଯାଏ ଯେ ସେମାନେ ନିଜେ ତାଲା ପକାନ୍ତିନି, ସେମାନେ ତାଙ୍କ ଘରବାଲାଙ୍କୁ କୁହନ୍ତି ଯେ ତମେମାନେ ତାଲା ପକାଅ, ଆମେ ପକାଇଲେ ଆମକୁ ଡାଉଟ୍ ଆସୁଛି। ଆକୁ ଛାଡ଼ିକିନା ଆସେ କିଛିଟା ବହୁତ ଅଖାଡ଼ୁଆ ଚିନ୍ତା, ଯେମିତିକି ଠାକୁରଙ୍କୁ ନେଇକିନା ଅଶ୍ଳୀଳ କଥା ଭାବିବା, ଖରାପ ଭାଷାରେ ଗାଳି ଦେଇ ପକାଇବା ଠାକୁରଙ୍କୁ, କିମ୍ବା ନିଜ ଘରର ଛୋଟ ଝିଅ, କୁନି ପିଲା, ମା ମଉସାଙ୍କୁ ନେଇକିନା ସେକ୍ସୁଆଲ ଥଟ୍ ଆସିବା, ତାଙ୍କ ସାଙ୍ଗରେ ସେକ୍ସୁଆଲ ସମ୍ପର୍କ ରଖିବା ପାଇଁ ମନକୁ ଚିନ୍ତା ଆସିବା, ଏଇସବୁ ପ୍ରକାରର ଚିନ୍ତା ବି ଆସେ ଲୋକମାନଙ୍କୁ। ତ ଯେବେ ବି ଏମିତିଆ ଚିନ୍ତା ଆସେ ମନକୁ, ଏଇ ବ୍ୟକ୍ତିତ୍ୱ ଜଣକ ଜାଣିକିନା ଏଇଟା କରନ୍ତିନି। ଉଦାହରଣ ଆମେ ଦେବା ଯେ ସପୋଜ ମୁଁ ଚଷମା ପିନ୍ଧେ। ଅବି ଦେଖନ୍ତୁ, ମୁଁ ଚଷମା କାହିଁ ପିନ୍ଧିବି? ଯଦି ମୋ ଆଖି ଖରାପ ଥିବ, ମୁଁ ଚଷମା ପିନ୍ଧିବି। କିନ୍ତୁ ଯଦି ମୋ ଘରବାଲା ମୋତେ କହିବେ ଯେ ନାଇଁ, ତୁ କାହିଁ ଚଷମା ପିନ୍ଧୁଛୁ, ତୁ ଚଷମା ଖୋଲିଦେ, ନିଜ ଆଖିକୁ ଆଡ଼ଜଷ୍ଟ କର, ତୁ ଆପେ ଆପେ ସବୁ ଜିନିଷ ଦେଖିପାରିବୁ, ତ ସେଇଟା କ'ଣ ସମ୍ଭବ? ସେଇଟା ସମ୍ଭବପର ନୁହଁ। ସେଇ ରୂପରେ ଓସିଡ଼ିର ରୋଗୀ ଯେଉଁମାନେ ପୀଡ଼ିତ ଥାନ୍ତି ଏଇଥିରେ, ସେମାନେ ଜାଣିକିନା ଏଇଟା କରନ୍ତିନି। ତ ଘରବାଲା ତାଙ୍କୁ କୁହନ୍ତି, ଏଇଟା ତ ତୁ ହାତ ଧୋଉଛୁ, ଏଇଟା ତ ତୁ ଚେକ୍ କରୁଛୁ, ଏଇଟା ତୁ ତ ନିଜକୁ କଣ୍ଟ୍ରୋଲ କରିଦେ, ସବୁ ଠିକ୍ ହେଇଯିବ। ତ ଏଇଟା ଇଲଜିକାଲ କଥା। ଏମିତି କହିଲେ ସେମାନେ ନିଜକୁ ସମ୍ଭାଳି ପାରନ୍ତିନି। ଆଉ ଏଇ ପ୍ରକାରର ବ୍ୟବହାର ଆଉ ବିନା ସପୋର୍ଟରେ ଯଦି ଫ୍ୟାମିଲି ରୋଗୀକୁ ରଖିଲା, ତାଙ୍କର ଓସିଡି ଆଉ ବଢ଼ିଯାଏ। ଓସିଡି ପୁଣି ଯେତେବେଳେ ବଢ଼ିଯାଏ, ତାର ମେଜର କାରଣ ହେଲା ପାଠପଢ଼ାର ଷ୍ଟ୍ରେସ୍, ରିଲେସନସିପ୍ରେ ବ୍ରେକଅପ୍, ଘରେ କିଏ ଚାଲିଯିବା, ଫାଇନାନ୍ସିଆଲ ଷ୍ଟ୍ରେସ୍। ଏଇସବୁ ଯୋଗୁଁ ବି ଏଇସବୁ ଚିନ୍ତା ମନରେ କିମ୍ବା କମ୍ପଲସନ୍ ଯେଉଁ ସେମାନେ କରନ୍ତି, ଏଗୁଡ଼ା ବଢ଼ିଯାଏ। ତ ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ଆଖପାଖରେ ଏମିତିଆ ଲୋକ ଅଛନ୍ତି, କିମ୍ବା ଆପଣ ନିଜେ ଏଇସବୁ ଜିନିଷରେ ପୀଡ଼ିତ ରହୁଛନ୍ତି, କିମ୍ବା ଓସିଡି ସଂକ୍ରାମକ ସିମ୍ପଟମ୍ କିମ୍ବା ସାଇନ୍ସ ଆପଣଙ୍କ ମଧ୍ୟରେ ଦେଖାଯାଉଛି, ତ ପ୍ଲିଜ୍ ନିଜକୁ ଡାଇଗ୍ନୋସିସ୍ କରନ୍ତୁନି, ନିଜକୁ ସବୁ ଠିକ୍ କରିଦେବାକୁ ଚେଷ୍ଟା କରନ୍ତୁନି। ଗୋଟେ ମନ ଚିକିତ୍ସକ ପାଖକୁ ଯାଆନ୍ତୁ କିମ୍ବା ସାଇକାଟ୍ରିଷ୍ଟ ପାଖକୁ। ସେମାନେ ଆର ସହଜ ଉପାୟରେ ଇଲାଜ କରିକିନା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ରିଲାକ୍ସ କରିଦେଇପାରିବେ। କାରଣ ସବୁଠୁ ମେଜର ପ୍ରୋବ୍ଲେମ୍ ହୁଏ, ଓସିଡି ଲୋକମାନେ କିମ୍ବା ସୂଚୀବାହୀର ପୀଡ଼ିତ ରୋଗୀମାନେ ନିଜକୁ ବହୁତ ଗିଲ୍ଟି ଫିଲ୍ କରନ୍ତି, ଭାବନ୍ତି ଯେ ଆମେ ଭୁଲ, ଆଉ ତା ଯୋଗୁଁ ବେଶୀ ଅସୁବିଧା ହୁଏ। ତ ଯଦି ଆପଣଙ୍କ ଆଖପାଖରେ କିଏ ଓସିଡି ରୋଗୀ ଅଛନ୍ତି, ତାଙ୍କୁ ନିହାତି ଭାବରେ ସାଇକାଟ୍ରିଷ୍ଟକୁ ରେଫର କରିଦିଅନ୍ତୁ।